ସିଏ ତ କାନ୍ଦୁନଥିଲା। ତୁ କାଇଁ କାନ୍ଦୁଛୁ ଯେ? ତୁ କାଇଁ କାନ୍ଦୁଛୁ ଯେ? ଯେତେବେଳେ ଛୋଟ ଥିଲୁ ସେତେବେଳେ ବହୁତ ଚୋରି ଖେଳିବାକୁ ଭଲ ପାଉଥିଲୁ। ପାଦରେ ଅଳତା ଲଗେଇ ଦେବାକୁ କହୁଥିଲି, ହାତରେ ଶଙ୍ଖା ପାଦରେ ଅଳତା ଲଗେଇ ଦେବାକୁ କହୁଥିଲୁ, ହାତରେ ଶଙ୍ଖା ମଥାରେ ସିନ୍ଦୁର ପିନ୍ଧି ଅଲିଆ ବେଶରେ ସଜେଇବା ପାଇଁ ଜିଦ୍ କରୁଥିଲୁ। ମଥାରେ ସିନ୍ଦୁର ପିନ୍ଧି ଅଲିଆ ବେଶରେ ସଜେଇବା ପାଇଁ ଜିଦ୍ କରୁଥିଲୁ। ମୁଁ ତ କଥା ମାନିଲି, ତୋ ପାଦରେ ଅଳତା ଲଗେଇ ଦଉଥିଲି, ଶଙ୍ଖା ସିନ୍ଦୁର ପିନ୍ଧି ତତେ ବୋହୂ ବେଶରେ ସଜେଇ ଦଉଥିଲି। ଆଉ ଆଜି ଠିକ୍ ସେଇପରି ତତେ ମୁଁ ବୋହୂ ବେଶରେ ସଜେଇ ଦେଇଛି। ହେ କୃଷ୍ଣ, ଏ ଶଙ୍ଖା ସିନ୍ଦୁର ପିନ୍ଧି ସାରିଲା ପରେ ହେ କୃଷ୍ଣ, ତୁ ଶଙ୍ଖା ସିନ୍ଦୁର ପିନ୍ଧି ସାରିଲା ପରେ ତୁ ମତେ ସେ କୁନି ଭଉଣୀ ବୋଲି ଦେଖା ଯାଉନିଲୋ। ଆମକା ବୁଢୀ ଠାକୁରାଣୀ ପରି ଦେଖା ଯାଉଥିଲ। ଦେଖିଲୁ ମୁଁ ଶଙ୍ଖା ସିନ୍ଦୁର ପିନ୍ଧିଛି। ମୋ ବର କାଇଁ? ଖୋଜିବୁ ନା ତୋ ସହିତ ପଟି କରିଦେବି। ଏ ବର କୁଆଡେ ଗଲୁ? ଏ ବର ଏଠି ପଳେଇଛି। ଏଠି ଗୀତ ବସିବନି। କୋଉଠି ଅଛୁ? ତୁ କୋଉଠି ଅଛୁ? ବର ଏ ବର କୋଉଠି ଅଛୁ? ତୁ କୋଉଠି ଅଛୁ? ଏ ବର ତୁ କୋଉଠି ଅଛୁ? ଏ ବର କୋଉଠି ଅଛୁ? ଏ ବର ତୁ କୋଉଠି ଅଛୁ? तो कौन बड़ ଭାଇ ଏ ଭାଇ ମୋ ବର ନା କେତେ ସୁନ୍ଦର। ମୋ ବର ନା ଏତେ ସୁନ୍ଦର। କଣ୍ଡେଇ ଦେଲା ପରେ ପୁଣି ସେ କଣ୍ଡେଇ ଧରିକି ଗେଲ କରୁଛି, ବୁଲୁଛି, ଇଏ କରୁଛି, ସେ କରୁଛି ଲାଷ୍ଟ ଫାଇନାଲ ତମ ପାଖକୁ ଆସିଲା। भाई ଏ ଭାଇ ମୋ ବର ନା କେତେ ସୁନ୍ଦର ହେଇଛି। ସିଏ ଛାଡ଼ି କୁଆଡ଼େ ଯିବନି ନା? ସିଏ ମତେ ଛାଡି କୁଆଡେ ଯିବ ନା? ମୁଁ ବି ତାକୁ ଛାଡ଼ି କୁଆଡ଼େ ମୁଁ ବି ତାକୁ ଛାଡି କୁଆଡେ ଯିବିନି। ଏ ବର ଏ ବର ତୁ ମୋ ପାଖରେ ରହିବୁ ନା? ମୋ ପାଖରେ ରହିବୁ ନା? ରହିବୁ ନା ମୋ ପାଖରେ? ରହିବୁ ନା ମୋ ପାଖରେ? ଜଗା ଭାଇ ତମେ ମଣିଷ ନୁହଁ। ତମେ ମଣିଷ ନୁହଁ, ତମେ ଜଣେ ତମେ ଜଣେ ମହାପୁରୁଷ। ମୋ ମୋ ଭଉଣୀକୁ ବଞ୍ଚେଇବା ପାଇଁ ତମେ ତମ ଭଉଣୀ ହାତରେ ଶଙ୍ଖା ସିନ୍ଦୁର ପିନ୍ଧିଦେଲ। ବିଶ୍ୱାସ କର ତ? ମତେ ବିଶ୍ୱାସ କରୁଛ ତ ଭାଇ? ଦିନ ଦିନ ଆସିବ ଆସିବ, ସବୁ ସତ କଥା ଜଣା ପଡିବ। ଆଉ ସବୁ ସତ କଥା ଜଣା ପଡିଗଲା ପରେ ତମେ ଆମ ସମସ୍ତଙ୍କୁ ଛାଡ଼ି ତମେ ତମ ଘରକୁ ଚାଲିବ। ତମ ଘରକୁ ଚାଲିଗଲା ପରେ ମତେ କିଛି ମିଳିବ ନାହିଁ, ହେଲେ ଗୋଟିଏ କଥା ମୋର ମନେ ରହିବ, ଗାଁକୁ ଆସିଥିବା ଜଗା ଭାଇ, ମୋ ଭଉଣୀର ସ୍ୱାମୀ ଭୂମିକାରେ ଅଭିନୟ କରୁଥିବା ଜଗା ଭାଇ, ସେ ଜଗା ଭାଇଟା କେତେ ସହି ପାରନ୍ତି। ମୁଁ ତମକୁ କଥା ମୋ ଭଉଣୀର ସ୍ୱାମୀ ହେଇଥିବା ଜଗା ଭାଇ କେତେ ସହି ପାରନ୍ତି। ଉପର କହିଥିଲେ ଜଗା ଭାଇ ଚାଲିଗଲା ପରେ ମତେ ଜଗା ଭାଇ ତମେ ମଣିଷ ନୁହଁ, ତମେ ମଣିଷ ନୁହଁ, ତମେ ଜଣେ ମହାପୁରୁଷ। ତମେ ଜଣେ ମହାପୁରୁଷ, ତମେ ଜଣେ ମହାପୁରୁଷ। ତମେ ମଣିଷ ନୁହଁ, ତମେ ଜଣେ ମହାପୁରୁଷ। ମୋ ଭଉଣୀକି ବଞ୍ଚେଇ ମୋ ଭଉଣୀକୁ ବଞ୍ଚେଇବା ପାଇଁ ତମ ତମେ ତମ ଭଉଣୀ ହାତରେ ଶଙ୍ଖା ସିନ୍ଦୁର ପିନ୍ଧି ମତେ ବିଶ୍ୱାସ କରୁଛ ନା ଭାଇ? ଦିନ ଆସିବ ସବୁ କଥା ଜଣା ପଡିବ।
ଆଉ ସବୁ କଥା ଜଣା ପଡ଼ିଗଲା ପରେ ତମେ ଆମ ସମସ୍ତଙ୍କୁ ଛାଡ଼ି ତମ ଘରକୁ ଚାଲିବ। ଗପ ଶୁଣିବ ପରା